ସେ ଜାନକୀ ପଟ୍ଟନାୟକ ଅନୁସରଣ କରୁଛନ୍ତି। ଜାନକୀ ପଟ୍ଟନାୟକ ସମୟରେ ମନ୍ଦିରର ଡେଭଲପମେଣ୍ଟ ହେଇଥିଲା, ବଡ଼ ଦାନଟା କଂକ୍ରିଟ ହେଇଥିଲା, ମେରିନ୍ ଡ୍ରାଇଭ କୋଣାର୍କ ପର୍ଯ୍ୟନ୍ତ ଲାଗିଥିଲା, ସମୁଦ୍ରକୁ ସୌନ୍ଦର୍ଯ୍ୟକରଣ କରାହେଇଥିଲା, ଲାଇଟ୍ ରୋଡ଼ ଘାଟ ଇତ୍ୟାଦି, ଇଏ ଗୁଡ଼ିଏ ପଇସା ଖର୍ଚ୍ଚ କଲେ। 300 କୋଟି ଖର୍ଚ୍ଚ ହେଇଛି ସୌନ୍ଦର୍ଯ୍ୟକରଣରେ, ପ୍ରଚାରରେ ଖର୍ଚ୍ଚ ହେଇଛି 400 କୋଟି। ଏ ଗରିବ ଲୋକଙ୍କ ପଇସା କେଉଁ ଭଳିଆ ଧପେଇକିରି ଖର୍ଚ୍ଚ କରିଛନ୍ତି, 400 କୋଟି ପ୍ରଚାରରେ, 300 କୋଟି ହେଇଛି ଡେଭଲପମେଣ୍ଟରେ, ଗୁଡ଼ାକ ଲଜ୍ଜା। ଦିଅନ୍ତୁ ଯେତେ ଦେବା ଉଚିତ, ସେ ଲୋକ ବହୁ କାଳରୁ ରହିଲେଣି ସି ବିଚ୍ କୂଳରେ ଦୋକାନ କରି, ଛୋଟ ଛୋଟ ଦୋକାନ କରି ସେ ଶହ ଶହ ବର୍ଷ ହେଲା ରହିଲେଣି। ତାଙ୍କୁ ଘର କରିକି ଦେବା ଦରକାର, ସି ବିଚ୍ର ଡେଭଲପମେଣ୍ଟ ଦରକାର। ଗୋପାଳପୁରରୁ ବାଲେଶ୍ୱର ମେରିନ୍ ଡ୍ରାଇଭକୁ କମ୍ପ୍ଲିଟ୍ କରିବା ଦରକାର। ଏ ବଡ଼ କାମ କର ହେ, ଏ ଗୁଆ ଚାଉଳ ମାଗୁଛ, ଲଜ୍ଜା ଲାଗୁନି? ନେଇକି ତାମିଲନାଡ଼ୁରେ ଇଟିଲି ହେବ, ଆଉ ଗୁଆ ଦୋକାନ ପାନ ଦୋକାନରେ ସବୁ ଗୁଆ ବିକ୍ରି ହେବ। ପ୍ରସାରଣ ସୌନ୍ଦର୍ଯ୍ୟକରଣ, ପ୍ରସାରଣ ପ୍ରଚାର, ଭୋଟ ଆଗରେ ଭୋଟକୁ ଆଖି ଆଗରେ ରଖି କରାହେଇଛି।